ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ କାହାଣୀ ନେଇକି ଆସିଛି। କାହାଣୀଟିର ନାମ ହେଲା ବିଲୁଆ ଓ କୁଆ। ନେ ସକାଳୁ ସକାଳୁ କୁଆ ଖୁସି ମନରେ ପାଟିରେ ଖଣ୍ଡେ ବ୍ରେଡ ଧରି ଉଡ଼ି ଉଡ଼ି ଆସି ଗଛ ଡାଳରେ ବସିଲା। ସେଇ ବ୍ରେଡ ଖଣ୍ଡକ ସେ କିପରି ଖାଇପାରିବ ସେ କଥା ବସିକି ଭାବୁଥିଲା। ସେଇ ସମୟରେ ଗୋଟେ ଶିଆଳ ଆସିଲା। ଶିଆଳଟି ଭାବିଲା, ମୁଁ ଏଇ ବ୍ରେଡଟିକୁ କିପରି ଖାଇବି? ଶିଆଳଟି କୁଆକୁ କହିଲା, ତୁମ ରଙ୍ଗ ତ ବହୁତ ସୁନ୍ଦର। ଆଉ ମଧ୍ୟ କହିଲା, ତୁମେ କେତେ ସୁନ୍ଦର, ତୁମ ପର ଗୁଡ଼ିକ ପୁରା ଚମକୁଛି। ଆଉ ମଧ୍ୟ କହିଲା, ଯଦି ତୁମର ସ୍ୱର ମଧୁର ହୋଇଥିବ ତାହେଲେ ତୁମେ ପକ୍ଷୀମାନଙ୍କର ରାଜା ହୋଇପାରିବ। ବହୁତ ଖୁସି ହୋଇଗଲା। ସେ ଗାଇବାକୁ ମୁହଁ ଖୋଲିଲା, ପାଟିରେ ଥିବା ବ୍ରେଡଟି ତଳେ ପଡ଼ିଗଲା। ଶିଆଳଟି ଖୁସି ମନରେ ବ୍ରେଡ ଧରି ଦୌଡ଼ିବାକୁ ଲାଗିଲା। ତାର ଭୁଲ ବୁଝିଗଲା। ପିଲାମାନେ, ଏଇ କାହାଣୀରୁ ଆମକୁ କଣ ଶିକ୍ଷା ମିଳିଲା? ମିଥ୍ୟା ପ୍ରଶଂସାରେ ବିଶ୍ୱାସ କରିବା ଉଚିତ ନୁହେଁ। ଗପଟି କିପରି ଲାଗିଲା କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ।